ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି। ଦାଦା ଏ ବାହାର ପଟେ ଶବ୍ଦ କଣ ଆଉଛେ? ମନେ ହଉଛି ବାଡ଼ିରେ ଚୋର ପଶିছে। ଚୋର? ଏବେ ଆମେ କାଇଟେ କବା, ଘରେ ତ ମା ବାପା ନାହିଁ। ଆସ୍ତେ ବ, ନହେଲେ ବାଡ଼ି ପଟେ ଥିବା ଆମର ଜିନିଷ ସବୁ ଚୋରେ ନାଇଁ ଯିବା। ଦାଦା ଏବେ ମକେ ସବୁ ଭୟ ଲାଗୁଛେ, ଆମେ କାଇଟା କରବା ଯେ? তুই চিন্তা মাত কর, মু বা মাকে আমি ফোন করুছে হেলা। মনে হচ্ছে বার ফোন বন্ধ আছে। ଏବେ ଆମେ କାଇଟେ କବା ଦାଦା? ମୁଁ ଭାବୁଛି ଯେ ଆମେ ଗୋଟେ କାଇଟେ କରିବାର ଅଛି। କିନ୍ତୁ କାଇଟା? ମୁଁ କାଇଟେ ଗୋଟେ ଭାବବାର ଅଛି, ନହେଲେ କଣ ଆମକୁ କଣ ଗୋଟେ କରି କରି ଏ ଚୋର ମାନଙ୍କୁ ପୁରା ଭଗେଇ ଦେବାକୁ ହବ। କାନ୍ତା କରି ଭଗେଇବା? ଯଦି ଆମେ ତାକୁ ମାନଙ୍କୁ କହିବା ଯେ ବାଡ଼ିରେ ବଡ଼ ବାଘ ଅଛି, ତାଙ୍କ ମାନେ ଆମର କଥା ଧରିକରି ପଳେଇ ଯିବେ। ଇଟା ଠିକ ଅଛି। ଚାଲ ଆମର ସାଙ୍ଗେ, ମୁଁ ଯୋଉଟା କହିବି ତୁ ସେଇଟା ହିଁ କରିବୁ। ହ୍ୟାଲୋ ଫ୍ରେଣ୍ଡସ୍, ହାଉ ୟୁ ଅଲ୍ ଡୁ? ଆପଣମାନେ କେମିତି ଅଛନ୍ତି? ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ? ଭଲ ଯଦି ଲାଗିବ ଆପଣମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମାତା। ଦଣ୍ଡର ବାପା, କାଲି ଆମେ ଗଲାବେଳେ ତୁମେ ସେଠି କାହା ନାଇଁ ତ ତୁମକୁ କିଏ କହିଲା? ତମେ କୋଉଠି ଦେଖିଲ? ଏସବୁ ମତେ କଣ କହୁଛ? ମୁଁ ବୁଝିପାରୁନି। କହିଲି ନା ତୁମକୁ? ମୁଁ ତ ଦେଖିଛି ବୋଲି କହୁଛି, ଆଉ ତମେ କଣ ଜାଣିପାରୁନ? ଓ ଏମିତି କଣ କହୁଛ? ମୁଁ ଦୁଇ ଆଖିରେ ଦେଖିଛି ବୋଲି କହୁଛି ସିନା ନା। ବଦମାସ ଛୁଆ, ମୁଁ ତତେ କେତେ ଥର କହିବି ଆମ ଭାଷାରେ କଥା ହବୁ? ନାଇଁ ବାପା,